ପଖାଳ ଦିବସ, ଓଡ଼ିଶାର ପରମ୍ପରାଗତ ସ୍ୱାଦ। ନମସ୍କାର। ଆଜି ଆମେ କଥା ହେବା ଓଡ଼ିଶାର ପରମ୍ପରାଗତ ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ପଖାଳ ଭାତ ବିଷୟରେ। ପ୍ରତିବର୍ଷ 20 ମାର୍ଚ୍ଚ ତାରିଖରେ ଓଡ଼ିଶାରେ ପଖାଳ ଦିବସ ପାଳନ କରାଯାଏ, ଯେଉଁଠି ଲୋକେ ଏ ସ୍ୱାଦିଷ୍ଟ ଓ ଶୀତଳ ଭରା ଭୋଜନର ମଜା ନେଉଥାନ୍ତି। ପଖାଳ ଭାତ ହେଉଛି ଉବାନ୍ତା ଚାଉଳକୁ ଥଣ୍ଡା ପାଣିରେ ଭିଜାଇ ରାତିରେ ରଖି ଦିଆଯାଏ। ପରବର୍ତ୍ତୀ ଦିନ ଏଥିରେ ଲୁଣ, ହରିମରିଚ, ନିମ୍ବୁ ଏବଂ କେବେ କେବେ ଦହି ମିଶାଇ ଖାଉଥାନ୍ତି। ଏ ଭୋଜନ ଗ୍ରୀଷ୍ମ ଋତୁରେ ଶରୀରକୁ ଥଣ୍ଡା ରଖେ ଏବଂ ପେଟକୁ ସହଜ ଭାବେ ହଜମ କରାଏ। ପଖାଳ ସହିତ ସାଧାରଣତଃ ଭର୍ତ୍ତା, ଶାଗ ଭଜା, ଆମ୍ବୁଲ, ବଡ଼ିଚୁରା ଏବଂ ମାଛ ଭଜା ମିଳିଥାଏ, ଯାହା ଏହି ଭୋଜନକୁ ଆହୁରି ସ୍ୱାଦିଷ୍ଟ କରେ। ଏ ପଖାଳ ଭୋଜନ କେବଳ ଏକ ଭୋଜନ ନୁହେଁ, ବରଂ ଏହା ଓଡ଼ିଆ ଜୀବନ ପଦ୍ଧତିର ଏକ ଅଂଶ। ଏହି ପଖାଳ ଦିବସରେ ଚଳିତ ଜୀବନ ମଧ୍ୟରେ ଏହି ପ୍ରାଚୀନ ଭୋଜନ ଚାରିତ୍ରକୁ ଉତ୍ସବ ଭାବେ ପାଳନ କରାଯାଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।